अर्गस्र यही एकदिवसीय को मञ्चासीन थापा पद्मश्री गोपीनाथ स्वाई उत्तर प्रदेश पर्यटन विभाग र निर्देशिका मैडम प्रीति श्रीवास्तव किट रो प्रोभिसि तपन कुमार पण्डा एउन् ग्रुप्र म्यानेजिङ डाइरक्टर देवाशिष बाबु स्वागत गरु ବନ୍ଧୁଗଣ ଆପଣମାନେ ଯେଉଁମାନେ ଆମ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସମସ୍ତଙ୍କୁ ହୃଦୟରୁ ଆପଣଙ୍କୁ ସ୍ୱାଗତ କରୁଛି ଗଣମାଧ୍ୟମର କାମ ଖବର ଦେଖେଇବା ଖବର ଦେଖେଇବା ମାନେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ସମାଜର ଭଲ ମନ୍ଦକୁ ଖବର ଆକାରରେ ବିତର୍କ ଆକାରରେ ଲୋକମାନଙ୍କ ସାମ୍ନାରେ ଉପସ୍ଥାପିତ କରିବା ଡେମୋକ୍ରାସିର ଅର୍ଥ ମଧ୍ୟ ବିକାଶ ବିକାଶ ଲୋକଙ୍କ ପାଖରେ କେତେ ପହଞ୍ଚିଲା କେତେ ନ ପହଞ୍ଚିଲା ତାକୁ ଲୋକଙ୍କ ଆଖିରେ ପରଖିବାର ଦାୟିତ୍ୱ ମଧ୍ୟ ଗଣମାଧ୍ୟମର ବନ୍ଧୁଗଣ ଆମେ ଆଜି ଟୁରିଜିମ୍ କନକ୍ଲେଭ୍ କରୁଛୁ ରାଜ୍ୟରେ ଦେଶରେ ପର୍ଯ୍ୟଟନର କେମିତି ବିକାଶ ହେବ ତା ଉପରେ ଆମେ ଆଲୋଚନା କରୁଛୁ ଦେଶର ବିକାଶର ବଡ଼ ସନ୍ଦର୍ଭରେ ଲୋକମାନଙ୍କ ପାଖରେ ରୋଜଗାର ପହଞ୍ଚିବା ଦରକାର ରାଜ୍ୟର ଦେଶର ଅର୍ଥନୀତି ଆଗକୁ ବଢ଼ିବା ଦରକାର ଯେମିତି ଆଉ ପନ୍ଦରଟା କ୍ଷେତ୍ରର ଭୂମିକା ରହିଛି ସେମିତି ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଦେଶର ପର୍ଯ୍ୟଟନ ବଢ଼ୁ ଆଉ ରାଜ୍ୟର ପର୍ଯ୍ୟଟନ ବଢ଼ୁ ଯେତେବେଳେ ଦେଶ ଶପଥ କରିଛି ଆଗାମୀ ପାଞ୍ଚ ବର୍ଷରେ ପୃଥିବୀର ତୃତୀୟ ବଡ଼ ଅର୍ଥନୀତି ହେବ ଅମୃତକାଳ ସରୁ ସରୁ ସ୍ୱାଧୀନତାର ଶହେ ବର୍ଷ ପୂର୍ତ୍ତି ସୁଦ୍ଧା ଭାରତ ବିଶ୍ୱର ଏକ ନମ୍ବର ଅର୍ଥନୀତି ହେବ ସେତେବେଳେ ଦେଶର ପ୍ରଗତି ସାଙ୍ଗରେ ଓଡ଼ିଶା ବି ପାଦ ଦେଇ ଆଗକୁ ବଢ଼ିବା ଦରକାର ଓଡ଼ିଶାର ଅର୍ଥନୀତିର ବିକାଶ ହେବା ଦରକାର ଅର୍ଥନୀତିର ବିକାଶର ମାନେ ରାଜ୍ୟ ରାଜକୋଷକୁ କେବଳ ଅର୍ଥ ଯିବା ନୁହେଁ ବିକାଶ ପ୍ରକୃତ ଅର୍ଥରେ ଆମେ ଏଇଆକୁ କହିବା ଯେତେବେଳେ ସାଧାରଣ ଲୋକଙ୍କ ପାଖରେ କ୍ରୟ ଶକ୍ତି ଅଧିକା ହେବ ଲୋକମାନେ ଯେତେବେଳେ ରୋଜଗାର କରିବେ ଲୋକମାନଙ୍କ ପକେଟ୍କୁ ଯେତେବେଳେ ପଇସା ଯିବ ସେତେବେଳେ ବିକାଶର ଗଙ୍ଗା ସମାଜର ତଳସ୍ତର ପର୍ଯ୍ୟନ୍ତ ପହଞ୍ଚିବ ସମସ୍ତଙ୍କୁ ଖୁସି ଲାଗୁଛି ଆମର ଏନ୍ଏଫ୍ଏସ୍ ଅଛି ମାଗଣାରେ ଚାଉଳ ମିଳୁଛି ଛତା ଜୋତାଠୁ ସବୁ ପ୍ରକାର ମାଗଣା ଯୋଜନା ଆମ ପାଖରେ ଅଛି ଗୋଟେ ସମୃଦ୍ଧ ସମାଜ ଏଇଆକୁ କହିବା ଯେଉଁ ସମାଜର ପରିବାରମାନେ ନିଜ ରୋଜଗାରରେ ନିଜେ ଚଳିପାରିବେ ହୁଏତ ମାଗଣା ବ୍ୟବସ୍ଥା କିଛି ଦିନ ପାଇଁ ଆବଶ୍ୟକତା ଥାଇପାରେ କିନ୍ତୁ ଲୋକମାନଙ୍କ ପାଖରେ ରୋଜଗାର ପହଞ୍ଚାଇବାର ଯେଉଁ ମାଧ୍ୟମ ଅଛି ସେ ମାଧ୍ୟମ ଭିତରୁ ସବୁଠୁ ଲୋ ହ୍ୟାଙ୍ଗିଙ୍ଗ୍ ଫ୍ରୁଟ୍ ବୋଧହୁଏ ପର୍ଯ୍ୟଟନ ପଇସା ଲଗାଅ କମ୍ ସମୟ ଭିତରେ ଲୋକମାନଙ୍କ ପାଖରେ ରୋଜଗାରରେ ତାକୁ କନଭର୍ଟ କର ଯେତେବେଳେ ଆମେ ଆମ ଦେଶ ଅମୃତ କାଳରେ ଯାଉଛି ଆମ ଦେଶ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପ୍ରଦେଶ ସଭାର ଶହେ ବର୍ଷ ପୂରଣ କରିବା ପାଇଁ ଆଉ ବାର ବର୍ଷ ବାକି ଅଛି ସେତେବେଳେ ଆମେ ଆମ ପୁରୁଷାର୍ଥ ଉପରେ ଭରସା କରିବାର ସମୟ ଆସିଛି ଆମର ପରିଶ୍ରମ ଉପରେ ଭରସା କରିକି ଆମ ଲୋକଙ୍କ ପାଖରେ ରୋଜଗାର ପହଞ୍ଚାଇବାର ବ୍ୟବସ୍ଥା କରିବାର ସମୟ ଆସିଛି ଯଦି ଓଡ଼ିଶାର ବଜେଟ୍କୁ ଆପଣ ଦେଖିବେ କମ୍ ସେ କମ୍ କୋଡ଼ିଏ ବର୍ଷ ହେଲା ଓଡ଼ିଶାର ବଜେଟ୍କୁ ମୁଁ କଭର କରିଛି ପଚିଶ ତିରିଶ ବର୍ଷ ଭିତରେ ମୁଁ ଓଡ଼ିଶାର କେଉଁ ବ୍ଲକ୍ ହେଡ଼୍କ୍ୱାର୍ଟର ନାହିଁ ଯେଉଁଠି ମୁଁ ରାତି କଟେଇନି ଆଉ ଲୋକଙ୍କ ସୁଖ ଦୁଃଖକୁ ଦେଖିବା ଆଉ ଲେଖିବାରେ ମୋର ସମୟ ଦେଇନି ଏବେ ଗୁରୁତ୍ୱ ହେଉଛି ଆବଶ୍ୟକତା ହେଉଛି ଆମ ବଜେଟ୍ରେ ଯଦି ମେଜର୍ ପଇସା ମହାପ୍ରଭୁ ଜଗନ୍ନାଥ ଯେଉଁ ଖଣି ଦେଇଛନ୍ତି ତାକୁ ବିକିକି ଆମେ ଆମର ବଜେଟ୍କୁ ବଡ଼ କରୁଛୁ ଲୋକମାନଙ୍କୁ ପଇସା ନାହିଁ ରୋଜଗାର ତାଙ୍କୁ ସାହାଯ୍ୟ ଆକାରରେ ଚାଉଳ ଛତା ଜୋତା କମ୍ବଳ ଦେଉଛୁ ଇଏ ସୁସ୍ଥ ସମାଜର ଲକ୍ଷଣ ନୁହେଁ ମୁଁ ଯୋଜନାର ଆଲୋଚନା କରିବା ପାଇଁ ଏଠି ନାହିଁ କିନ୍ତୁ ଲୋକମାନଙ୍କ ପାଖରେ ରୋଜଗାର ପହଞ୍ଚୁ ଲୋକମାନଙ୍କର ପକେଟକୁ ପଇସା ଆସୁ ସେମାନେ ତାଙ୍କ ପରିବାର ଚଳାନ୍ତୁ ଇଏ ହେଲା ଗୋଟିଏ ସମୃଦ୍ଧ ଆଉ ସୁସ୍ଥ ସମାଜ ଇଏ ସମୃଦ୍ଧ ସୁସ୍ଥ ସମାଜ ଗଠନ କରିବା ପାଇଁ ପୁରୁଷାର୍ଥର ଆବଶ୍ୟକତା ଅଛି ଖଣିରୁ ବିକିକି ଆମେ ତ ପଇସା ପାଇବା କିନ୍ତୁ ଆମର ବିଭିନ୍ନ କ୍ଷେତ୍ରରୁ ରୋଜଗାରର ଯେଉଁ ଆବଶ୍ୟକତା ଅଛି ତା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ହେଉଛି ଟୁରିଜିମ୍ ଆମେ ଭୁବନେଶ୍ୱରରେ ବସିଛେ କଟକରେ ମୁଁ ପଢ଼ିଲାବେଳେ ଯେଉଁ ଅଞ୍ଚଳରେ ଆମେ ବୁଲୁଥିଲୁ ପଞ୍ଚାଅଶୀ ଛୟାଅଶୀ ସତାଅଶୀ ଅଠାଅଶୀ ମସିହାରେ ତେଲେଙ୍ଗା ପେଣ୍ଠ ଆଉ ତେଲେଙ୍ଗା ରିକ୍ସାବାଲା ସେମାନେ ଓଡ଼ିଶାରେ ଦାଦନ ଖଟିବାକୁ ଆନ୍ଧ୍ରକୁ ଆନ୍ଧ୍ରରୁ ଓଡ଼ିଶାକୁ ଆସିଥିଲେ ସମୟ ଆସିଲା ସେମାନେ ଓଡ଼ିଶାରୁ ତାଙ୍କ ଦେଶକୁ ପଳେଇଲେ କାରଣ ତାଙ୍କ ଦେଶରେ त भाषा तेसर रोजगार मिलिला के रोजगार मिला रोजगार मिलिला कृषि प्रक्रियाकरण गां रे त रोजगार मिलिला मिला दादन कटक रे रिक्सा चलैबार आवश्यकता पड्लि ओडिया फिल्म रो जो कमेडी आन्ध्र रो ସିଏ ବି ଆମ ଫିଲ୍ମରୁ ଆସ୍ତେ ଆସ୍ତେ ଚାଲିଗଲା କାରଣ ଗ୍ରାଉଣ୍ଡ ରିଅଲିଟିରେ ସେଇଟା ରହିଲାନି ଯେତେବେଳେ ଓଡ଼ିଶାର ଲୋକମାନେ ବିଭିନ୍ନ ରାଜ୍ୟରେ ପରିଶ୍ରମ କରିକି ଝଳ ନିଗାଡ଼ିକି ତାଙ୍କ ଅର୍ଥନୀତିକୁ ବଡ଼ କରୁଛନ୍ତି ଆମ ରାଜ୍ୟରେ ଯେଉଁ ସମ୍ଭାବନା ଅଛି ତାକୁ ଆମକୁ ଏକ୍ସପ୍ଲୋର କରିବାର ଆବଶ୍ୟକତା ରହିଛି ସେ ଆହ୍ୱାନକୁ ସାମ୍ନା କରିବାର ଆବଶ୍ୟକତା ରହିଛି ଇଏ ଆହ୍ୱାନ ଭିତରେ ଯଦି ଆମେ ଟୁରିଜିମ୍ ଶିଳ୍ପକୁ ପର୍ଯ୍ୟଟନ ଶିଳ୍ପକୁ ବଡ଼ କରିବା ସହରାଞ୍ଚଳରେ ଖାଲି ନୁହେଁ ଓଡ଼ିଶାର ରିମୋଟ ଅଞ୍ଚଳରେ ଓଡ଼ିଶା ପ୍ରକୃତି ଆମକୁ ଖଣି ଦେଇଛି ଆମକୁ ଜଙ୍ଗଲ ଦେଇଛି ଆମକୁ ଆଦିବାସୀ ଦେଇଛି ଆମକୁ ପାହାଡ଼ ଦେଇଛି ଆମକୁ ପର୍ବତ ଦେଇଛି ଆମକୁ ନେଚର୍ ଦେଇଛି ତାକୁ ଆମକୁ ଆଗକୁ ନେବା ପାଇଁ ଆମେ ଆଜି ଆଲୋଚନା କରିବା ପାଇଁ ବସିଛେ ଆମ ପାଖରେ ତ ମହାପ୍ରଭୁ ଜଗନ୍ନାଥ ଅଛନ୍ତି ରିଲିଜିଅସ୍ ଟୁରିଜିମ୍ ଅଛି ଆମ ପାଖରେ ପ୍ରକୃତି ଅଛି ଆମ ପାଖରେ ଅନେକ ସମ୍ଭାବନା ଅଛି ଯେଉଁ ସମ୍ଭାବନାକୁ ବ୍ୟବହାର କରି ଆମର ଅର୍ଥନୀତିକୁ ବଢ଼େଇବା ଯେଉଁ ଅର୍ଥନୀତିରେ ସରକାରଙ୍କ ପାଖକୁ ତ କିଛି ପଇସା ଯିବ କିନ୍ତୁ ଅଧିକା ପଇସା ଲୋକଙ୍କ ପକେଟ୍କୁ ଆସିବ ଏ ଅପେକ୍ଷା ସହିତ ଲୋକଙ୍କ ପକେଟ୍କୁ ପଇସା ଯାଉ ଓଡ଼ିଶାର ଅର୍ଥନୀତି ମଜବୁତ ହେଉ ଦୁଇ ହଜାର ଛତିଶ ମସିହାକୁ ଯେତେବେଳେ ଓଡ଼ିଶା ଶହେ ବର୍ଷ ହେବ ଓଡ଼ିଶା ଭାରତର ସବୁଠୁ ଅଧିକା ଅଧିକ ଆନିମିକ୍ ରାଜ୍ୟ ନଥିବ ওচাৰ মই ৰক্তহীনতাৰ শিকাৰ যদি ষাঠি পাৰচেণ্ট অতি সেই নথিব আমাৰ পিলা মানে যদি মালন্যুট্ৰেচনৰ শিকাৰ হ'ব সেইটা হব এই যেতিকি এতিকিব ৰোজগাৰ লোকে পহঁচিব আৰু লোকে ৰোজগাৰ পাচা পাই পৰ্যটন এক বড় ভূমিকা নিপাৰে আজি য' অতিথি মানে বছিচ সমসাগ আম পাখে জীৱনব্যাপী ଓଡ଼ିଶାର ସଂସ୍କୃତିକୁ ଆଗକୁ ନେଇଥିବା ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁ ମଧ୍ୟ ଅଛନ୍ତି ଓଡ଼ିଶା ପାଖରେ ଯେଉଁ କଳା ପରମ୍ପରା ଅଛି ଯେଉଁ ଟେକ୍ସଟାଇଲ୍ ଅଛି ଇଏ ସବୁ ପର୍ଯ୍ୟଟନର ଅଙ୍ଗ ହୋଇପାରିବ ଓଡ଼ିଶାର ଅର୍ଥନୀତିକୁ ମଜବୁତ କରିପାରିବ ଆଜି ଗୋଟିଏ ଦିନରେ ଏ ସମସ୍ତ ବିଷୟ ଉପରେ ଆମେ ଆଲୋଚନା ହେବ ଏ ଆଲୋଚନାକୁ ମୁଁ ସମସ୍ତଙ୍କୁ ମଞ୍ଚାସୀନ ଅତିଥି ମଞ୍ଚ ତଳେ ଥିବା ସବୁ ମହାନୁଭବ ଏବଂ ବିଭିନ୍ନ সংক্ৰান্তু ধন্যবাদ যদি আপোনালি ভাল লাগিল তেে আম চেলাইয়াৰবসক্ৰাইব কৰিব জমা বুলি